ପୁରୁଣା କାଳର କଥା। ଦକ୍ଷିଣ ଭାରତର ନୀଳଗିରି ପାର୍ବତ୍ୟାଞ୍ଚଳ ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ଜଙ୍ଗଲ ଭିତରେ ଛୋଟ ଛୋଟ ଗାଁ ଗୁଡ଼ିଏ ଥିଲା। ସେଠାକାର ଲୋକମାନେ ଚାଷ କରି ଏବଂ ଜଙ୍ଗଲରୁ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରି ଜୀବନଯାପନ କରୁଥିଲେ। ସେଠାରେ କନକପୁରୀ ନାମକ ଗ୍ରାମରେ ହତବୁଦ୍ଧି ନାମକ ଏକ କାଠୁରିଆ ଏବଂ ତାର ସ୍ତ୍ରୀ ବାସ କରୁଥିଲେ। ହତବୁଦ୍ଧି ପ୍ରତିଦିନ ପାଖ ଜଙ୍ଗଲକୁ ଯାଇ କାଠ କାଟି ଆଣୁଥିଲା ଏବଂ ତାକୁ ପାଖ ବଜାରରେ ବିକ୍ରି କରି ଘର ପାଇଁ ସଉଦାପତ୍ର କିଣିକରି ଆଣୁଥିଲା। ଆଉ ସେଥିରେ ତାଙ୍କର ଘର ଚଳି ଯାଉଥିଲା ସିନା, ହେଲେ ପାଖରେ ପଇସାଟିଏ ବି ସଞ୍ଚୟ ହୋଇପାରୁନଥିଲା। ସେଥିପାଇଁ ହତବୁଦ୍ଧି ମନରେ ସବୁବେଳେ ଅବଶୋଷ ରହୁଥିଲା। ସେହି ଅଞ୍ଚଳରେ ଗୋଟିଏ ଶୁଣା କଥା ଥାଏ। ତାହା ହେଉଛି ଯେ ନୀଳଗିରିର ଘଞ୍ଚ ଜଙ୍ଗଲ ଭିତରେ ଯକ୍ଷମାନେ ଅତି କ୍ଷୁଦ୍ର ବାମନ ମଣିଷ ରୂପରେ ଏବେ ବି ଅଛନ୍ତି। କେହି କେହି ବୃଦ୍ଧ ଗ୍ରାମବାସୀ ନିଜେ ଆଖିରେ ବାମନ ଯକ୍ଷକୁ ଦେଖିଥିବାର ଦାବି କରନ୍ତି। ଆଉ କେହି କେହି ଏହା କଥାକୁ ହସରେ ଉଡ଼ାଇ ଦେଇଥାନ୍ତି। ଯକ୍ଷମାନଙ୍କ ପାଖରେ ପ୍ରଚୁର ଧନରତ୍ନ ଥିବାରୁ ଯଦି କେହି ସେହି ବାମନ ଯକ୍ଷକୁ ପାଇ ନିଜ ପାଖରେ ରଖି ତାକୁ ସନ୍ତୁଷ୍ଟ କରିପାରେ, ସେ ପ୍ରଚୁର ଧନରତ୍ନର ଅଧିକାରୀ ହୋଇପାରିବ ବୋଲି ମଧ୍ୟ ଲୋକମାନଙ୍କର ବିଶ୍ୱାସ ଥାଏ। ହତବୁଦ୍ଧି କିନ୍ତୁ ଏସବୁ କଥାରେ ବିଶ୍ୱାସ କରେ ନାହିଁ। ସେ ଓଲଟା ଯୁକ୍ତି କରେ ଯେ ଅନେକ ବର୍ଷ ଧରି କାଠ କାଟିବା ଭିତରେ ସେ ଅନେକ ବାର ଘଞ୍ଚ ଜଙ୍ଗଲ ଭିତରକୁ ଯାଇଛି, ହେଲେ ଯକ୍ଷମାନଙ୍କୁ କାହିଁ କେବେ ତ ସେ ଦେଖିନାହିଁ। ତାର ଏଭଳି ଯୁକ୍ତି ଶୁଣି ଲୋକେ ଚୁପ୍ ହୋଇଯାଆନ୍ତି। ଦିନକର କଥା, ହତବୁଦ୍ଧି ଜଙ୍ଗଲକୁ କାଠ କାଟିବା ପାଇଁ ଯାଇଥାଏ। କେମିତି ବେଳାରେ ଘରୁ ବାହାରିଥିଲା କେଜାଣି, ଅଧା ଜଙ୍ଗଲ ବୁଲି ସାରିବା ପରେ ମଧ୍ୟ ତାକୁ କେଉଁଠାରେ ଶୁଖିଲା ଜାଳେଣୀ କାଠ ମିଳିଲା ନାହିଁ। ଶୁଖିଲା କାଠ ଖୋଜୁ ଖୋଜୁ ସେ ଜଙ୍ଗଲର ଘଞ୍ଚ ଇଲାକା ଆଡ଼କୁ ଚାଲିଗଲା। ହତବୁଦ୍ଧିର ନଜର କେବଳ ଗଛକୁ ଗଛ ଘୁରି ବୁଲୁଥାଏ। କେମିତି କାଠ ନେଇ ଶୀଘ୍ର ବଜାରରେ ପହଞ୍ଚିବ, ଏହି ଚିନ୍ତାରେ ତାର ପାଦ ଶୀଘ୍ର ଶୀଘ୍ର ଆଗକୁ ଆଗକୁ ବଢ଼ୁଥାଏ। ଉଦୁଉଦିଆ ଖରାବେଳ ସମୟ। ଜଙ୍ଗଲ ଭିତରେ କୌଣସି ପଶୁପକ୍ଷୀଙ୍କର ଶବ୍ଦ ଶୁଣାଯାଉନଥାଏ। ହଠାତ୍ ହତବୁଦ୍ଧିକୁ କାହାର ଶୋଇକରି ଘୁଙ୍ଗୁଡ଼ି ମାରିବାର ଶବ୍ଦ ଶୁଣାଗଲା। ହତବୁଦ୍ଧି ଏହି ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଯେ ଏମିତି ଘଞ୍ଚ ଜଙ୍ଗଲ ଭିତରେ ମଣିଷର ଘୁଙ୍ଗୁଡ଼ି ଶବ୍ଦ କୁଆଡ଼ୁ ଆସୁଛି। ବଡ଼ କୌତୂହଳରେ ସେ ଧୀରେ ଧୀରେ ପାଦ ଚିପି ଚିପି ଘୁଙ୍ଗୁଡ଼ି ଆସୁଥିବା ଦିଗରେ ଯାଇ ଯାହା ଦେଖିଲା, ସେଥିରେ ବିସ୍ମିତ ହୋଇଗଲା। ଗୋଟିଏ ଘଞ୍ଚ ବୁଦା ଭିତରେ ଏକ ବଡ଼ ଜଙ୍ଗଲୀ ଛତୁ ତଳେ ଅତି କ୍ଷୁଦ୍ର ଆକୃତିର ବାମନ ମଣିଷଟିଏ ଶାନ୍ତି ନିଦ୍ରାରେ ଶୋଇ ରହି ଘୁଙ୍ଗୁଡ଼ି ମାରୁଥିଲା। ତାକୁ ଦେଖି ହତବୁଦ୍ଧିର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଯେଉଁ ବାମନ ଯକ୍ଷ କଥାକୁ ସେ ଆଜି ପର୍ଯ୍ୟନ୍ତ ଅସ୍ୱୀକାର କରି ଆସୁଥିଲା, ତାହାକୁ ଆଜି ସେ ନିଜ ଆଖିରେ ଦେଖୁଛି। ଅତି କୌତୂହଳ ଏବଂ ବିସ୍ମୟରେ ସେ କିଛି କ୍ଷଣ ସେହି ବାମନ ଯକ୍ଷକୁ ଚାହିଁ ରହିଲା। ହତବୁଦ୍ଧି ମନେ ମନେ ଖୁବ୍ ଆନନ୍ଦିତ ହେଉଥିଲା। ଯାହା ହେଉ, ବହୁଦିନ ପରେ ଭଗବାନ ତାର ଡାକ ଶୁଣିଛନ୍ତି। ଏହି ବାମନ ଯକ୍ଷ ଦ୍ୱାରା ଏଥର ତାକୁ ତାର ଏହି ଦରିଦ୍ର ଅବସ୍ଥାରୁ ମୁକ୍ତି ମିଳିଯିବ ଏବଂ ଅବଶିଷ୍ଟ ଜୀବନ ଆନନ୍ଦରେ କଟିବ। ଏହା ଚିନ୍ତା କରି ସେ ସେହି ବାମନ ଯକ୍ଷକୁ ଧରିବାକୁ ଯେମିତି ତା ପାଖକୁ ଯାଇଛି, ହଠାତ୍ ବାମନ ଯକ୍ଷଟି ନିଦରୁ ଉଠି ପଡ଼ିଲା ଏବଂ ହତବୁଦ୍ଧିକୁ ଦେଖି ଭୟରେ ଦୌଡ଼ିବାକୁ ଲାଗିଲା। ହତବୁଦ୍ଧି ଦୌଡ଼ି ଯାଇ ଦୁଇ ହାତରେ ସେହି ବାମନ ଯକ୍ଷକୁ ଉଠାଇ ଆଣିଲା। ବାମନ ଯକ୍ଷଟି ଖୁବ୍ ଡରି ଯାଇଥିଲା ଏବଂ ତାକୁ ଛାଡ଼ିଦେବା ପାଇଁ କାକୁତି ମିନତି ହେଲା। ହତବୁଦ୍ଧି ଶାନ୍ତ ଭାବରେ କହିଲା, ମୁଁ ତୁମର କୌଣସି କ୍ଷତି କରିବି ନାହିଁ, କିନ୍ତୁ ତୁମକୁ କିଛି ଦିନ ମୋ ପାଖରେ ରହିବାକୁ ପଡ଼ିବ। କାରଣ ମୁଁ ଶୁଣିଛି ଯକ୍ଷମାନେ ପାଖରେ ରହିଲେ ଅପାର ଧନରତ୍ନ ପ୍ରାପ୍ତ ହୋଇଥାଏ। ତେଣୁ ତୁମ ସାନ୍ନିଧ୍ୟରୁ ମୁଁ କିଛି ଧନ ପାଇଗଲା ପରେ ତୁମକୁ ଆଣି ଜଙ୍ଗଲର ଏହି ସ୍ଥାନରେ ପୁନର୍ବାର ଛାଡ଼ିଦେବି। ତା କଥା ଶୁଣି ଯକ୍ଷ କହିଲା, ଯେଉଁ ଧନ ତୁମକୁ ମିଳିବାର ଥିବ ତାହା ତୁମକୁ ଅବଶ୍ୟ ମିଳିବ। ଯଦି ତୁମ ଭାଗ୍ୟରେ ଧନ ପ୍ରାପ୍ତି ନାହିଁ, ତେବେ ଯେତେ ଚେଷ୍ଟା କଲେ ମଧ୍ୟ ତୁମକୁ ତାହା ମିଳିବ ନାହିଁ। ତେଣୁ ମୋତେ ଛାଡ଼ିଦେଇ ତୁମେ ଘରକୁ ଚାଲିଯାଅ। ଯଦି ତୁମ ଭାଗ୍ୟରେ ଧନ ପ୍ରାପ୍ତିର ଯୋଗ ଥିବ, ତେବେ ତୁମକୁ ନିଶ୍ଚୟ ମିଳିବ। କିନ୍ତୁ ହତବୁଦ୍ଧି ଯକ୍ଷର କୌଣସି ଉପଦେଶ ଶୁଣିବା ସ୍ଥିତିରେ ନଥିଲା ଏବଂ ସେ ଜିଦ୍ କରି ଯକ୍ଷକୁ ଗୋଟିଏ ପତ୍ର ଟୋକେଇରେ ସାଙ୍ଗରେ ଧରି ତା ଘରକୁ ଫେରିଲା। ହତବୁଦ୍ଧିକୁ ଖାଲି ହାତରେ ଘରକୁ ଫେରିବାର ଦେଖି
ତା ସ୍ତ୍ରୀ ପଚାରିଲା, ତମେ ଆଜି ଏମିତି ଖାଲି ଖାଲି କ'ଣ ଫେରି ଆସିଲ? ଘର ପାଇଁ ସଉଦାପତ୍ର ବି ଆଣିନାହଁ, ଆଉ ହାତରେ ସେ ପତ୍ର ଟୋକେଇରେ କ'ଣ ଆଣିଛ? ହତବୁଦ୍ଧି ସ୍ତ୍ରୀକୁ ଘର ଭିତରକୁ ଡାକି ନେଇ ଚୁପ୍ ଚୁପ୍ କରି ସବୁ କଥା କହିଲା। ଆଉ ଟୋକେଇ ଖୋଲି ଯକ୍ଷକୁ ଦେଖାଇ କହିଲା, ଏଥର ଆମର କିଛି ଅଭାବ ରହିବ ନାହିଁ। ଏହି ଯକ୍ଷଙ୍କ ଦୟାରୁ ଆମେ ବହୁତ ଧନ ପାଇଯିବା। କାଠୁରିଆର ସ୍ତ୍ରୀ ଏକଥା ଶୁଣି ଖୁବ୍ ଖୁସି ହୋଇଗଲା। କାଠୁରିଆ ସ୍ତ୍ରୀକୁ ତାଗିଦ କରି ଏସବୁ କଥା କାହାରିକୁ ନ ଜଣାଇବା ପାଇଁ କହିଲା। ପରଦିନ ସକାଳୁ ସକାଳୁ କାଠୁରିଆ ଓ ତାର ସ୍ତ୍ରୀ ଗାଧୋଇ ପାଧୋଇ ଆସି ଯକ୍ଷ ନିକଟରେ ପହଞ୍ଚିଗଲେ। କାଠୁରିଆ କହିଲା, ଯକ୍ଷ ମହାରାଜ, ଏଥର କୁହନ୍ତୁ କ'ଣ କଲେ ଆମକୁ ଧନ ପ୍ରାପ୍ତି ହୋଇପାରିବ? ଯକ୍ଷ ସେ ଦୁହିଁଙ୍କୁ ଚାହିଁଲା ଏବଂ ଖୁବ୍ ହସିଲା ଆଉ କହିଲା, କର୍ମ ହେଉଛି ଏମିତି ଏକ ଦ୍ୱାର ଯାହାଦ୍ୱାରା ମଣିଷ ପାଖକୁ ଧନ କୌଣସି ନା କୌଣସି ଉପାୟରେ ଆସିଥାଏ। ତେଣୁ ତୁମେ ଉଭୟ ନିଜ ନିଜର କର୍ମ କରିଚାଲ। ଭାଗ୍ୟରେ ଥିଲେ ଧନ ନିଶ୍ଚୟ ମିଳିଯିବ। ଏହାପରେ ଯକ୍ଷର କଥା ମାନି ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜ କାମରେ ଚାଲିଗଲେ। ହତବୁଦ୍ଧି କାଠ କାଟିବା ପାଇଁ ଜଙ୍ଗଲ ରାସ୍ତାରେ ଯାଉଥାଏ। ହଠାତ୍ ସେ ଦେଖିଲା ସିଧାସଳଖ କାଠ ଗଣ୍ଡିଟାଏ ଗଛରୁ ଭାଙ୍ଗି ପଡ଼ିଛି ଏବଂ ତଳେ ପଡ଼ିଛି। ତାକୁ ଦେଖି ସେ ବହୁତ ଖୁସି ହୋଇଗଲା। ଭାବିଲା, ଯାହା ହେଉ ଆଜି ବିନା ପରିଶ୍ରମରେ ଭଲ କାଠ ଖଣ୍ଡେ ମିଳିଗଲା। ହତବୁଦ୍ଧି କାଠ ଗଣ୍ଡିକୁ ଦେଖି ଚିନ୍ତା କଲା, ଏହାକୁ ଜାଳେଣୀ କରି ବିକ୍ରି ନ କରି ବଢ଼େଇକୁ ବିକ୍ରି କରିଦେଲେ ଭଲ ପଇସା ମିଳିବ। ଏମିତି ଚିନ୍ତା କରି ସେ କାଠ ଗଣ୍ଡିଟିକୁ ଧରି ବଢ଼େଇ ନିକଟରେ ପହଞ୍ଚିଲା ଏବଂ ସାମାନ୍ୟ ଅଧିକ ମୂଲ୍ୟରେ ବିକ୍ରି କରିଦେଇ ଘରକୁ ଚାଲି ଆସିଲା। ଘରେ ପହଞ୍ଚି ହତବୁଦ୍ଧି ବଡ଼ ଖୁସିରେ ଯକ୍ଷ ନିକଟକୁ ଯାଇ ତାକୁ ଧନ୍ୟବାଦ ଦେଇ କହିଲା, ଯାହା ହେଉ ତୁମ କୃପାରୁ ମୁଁ ଆଜି ବିନା ପରିଶ୍ରମରେ ବଡ଼ କାଠ ଖଣ୍ଡେ ପାଇଲି। ତାକୁ ବିକ୍ରି କରି ଅଧିକ ମୂଲ୍ୟ ବି ପାଇଲି। ଏକଥା ଶୁଣି ଯକ୍ଷ ବ୍ୟସ୍ତ ହୋଇ କହିଲା, ସେହି କାଠ ଗଣ୍ଡି ଭିତରୁ ତୁମକୁ ଆଉ କ'ଣ ମିଳିଲା? ହତବୁଦ୍ଧି କହିଲା, ଭଲ ମୂଲ୍ୟ ମିଳିବ ବୋଲି ମୁଁ ସେହି କାଠ ଗଣ୍ଡିକୁ ନ କାଟି ସେମିତି ବିକ୍ରି କରିଦେଲି। ଏକଥା ଶୁଣି ଯକ୍ଷ ବିରକ୍ତିରେ କହିଲା, ଏ ମୂର୍ଖ, ସେହି କାଠ ଗଣ୍ଡି ଭିତରେ ଥିବା କୋରଡ଼ରେ ଅନେକ ସୁନା ମୋହର ଥିଲା, ଯାହା ତୋର ଫଟା କପାଳ ହେତୁ ସେହି ବଢ଼େଇକୁ ମିଳିଲା। କାଠ ଖଣ୍ଡଟିକୁ କାଟିଥିଲେ ଅବଶ୍ୟ ସୁନା ମୋହର ତୁମକୁ ମିଳିଥାନ୍ତା। ହତବୁଦ୍ଧି କିନ୍ତୁ ଏହାକୁ ବିଶ୍ୱାସ କଲା ନାହିଁ। 2-3 ଦିନ ପରେ ସେ କାଠ ନେଇ ବଜାରକୁ ବିକ୍ରି କରିବାକୁ ଯାଇ ଶୁଣିବାକୁ ପାଇଲା ଯେ ବଢ଼େଇ ରାତାରାତି କେଉଁଠାରୁ ପ୍ରଚୁର ଧନ ପାଇ ଗୋଟାଏ ସେଠ ହୋଇଯାଇଛି। ଏକଥା ଶୁଣି ହତବୁଦ୍ଧି ନିଜ ଭାଗ୍ୟକୁ ଦୋଷ ଦେଇ ଭାରି ମନ ଦୁଃଖରେ ଘରକୁ ଫେରିଲା। ତାକୁ ଏପରି ଦେଖି ଯକ୍ଷ କହିଲା, ମନ ଦୁଃଖ କରି କିଛି ଲାଭ ନାହିଁ। ତୁମ ଭାଗ୍ୟରେ ନଥିବାରୁ ସେହି ଧନ ତୁମକୁ ମିଳିଲା ନାହିଁ। ଆଉ ଦିନକର କଥା, ହତବୁଦ୍ଧିର ସ୍ତ୍ରୀ ନଦୀକୁ ଗାଧୋଇବାକୁ ଯାଇଥିଲା। ଗାଧୋଇ ସାରି ଫେରିବା ବାଟରେ ସେ ଦେଖିଲା ନଦୀ ବାଲିରେ ଗୋଟିଏ ସ୍ଥାନରେ ବଡ଼ ବଡ଼ ମଲା ଶାମୁକା ସବୁ ପଡ଼ି ରହିଛି। ମଲା ଶାମୁକାର ଖୋଳ ଗୁଡ଼ାକ ଘରକରଣା କାମରେ ଲାଗିବ ବୋଲି ସେ ସବୁ ଶାମୁକା ଗୁଡ଼ାକୁ କପଡ଼ାରେ ବାନ୍ଧି ଘର ଅଗଣାରେ ଆଣି ରଖିଦେଇ ରୋଷେଇ କାମରେ ବ୍ୟସ୍ତ ରହିଲା। ଏହି ସମୟରେ ହତବୁଦ୍ଧି ଘରକୁ ଫେରି ଅଗଣାରେ ଶାମୁକା ଗୁଡ଼ାକୁ ଦେଖି ଭାବିଲା, ବୋଧହୁଏ ତାର ସ୍ତ୍ରୀ ଏସବୁ ଅଦରକାରୀ ଜିନିଷକୁ ବାହାରେ ଫିଙ୍ଗିବା ପାଇଁ ଅଗଣାରେ ରଖିଛି। ଏହା ଚିନ୍ତା କରି ସେ ଶାମୁକା ଗୁଡ଼ିକୁ ନେଇ ବାହାରେ ଫିଙ୍ଗି ଦେଇ ଆସିଲା ଆଉ ଅଗଣାକୁ ଝାଡ଼ୁ ମାରିବାରେ ଲାଗିଗଲା। ଏହି ସମୟରେ ହତବୁଦ୍ଧିର ସ୍ତ୍ରୀ ରୋଷେଇ ଘରୁ ଆସି ଦେଖିଲା ହତବୁଦ୍ଧି ଅଗଣାରେ ଝାଡ଼ୁ ମାରୁଛି। ସେ ବ୍ୟସ୍ତ ହୋଇ କହିଲା, ଏଠାରେ ଥିବା ଶାମୁକା ସବୁ କ'ଣ ହେଲା? ହତବୁଦ୍ଧି କହିଲା, ସେହି ଅଦରକାରୀ ଜିନିଷ ଗୁଡ଼ିକୁ ସେ ବାହାରେ ଫିଙ୍ଗି ଦେଇଛି। ତାର ସ୍ତ୍ରୀ ଏହା ଶୁଣି ବହୁତ ମନ ଦୁଃଖ କରିବାରୁ ହତବୁଦ୍ଧି ଶାମୁକା ଫିଙ୍ଗିଥିବା ଜାଗାକୁ ଯାଇ ଶାମୁକା ଗୁଡ଼ାକୁ ଖୋଜିବାରେ ଲାଗିଲା। କିନ୍ତୁ ଦୁର୍ଭାଗ୍ୟକୁ ବୁଲା କୁକୁରମାନେ ସେହି ଶାମୁକା ଗୁଡ଼ିକୁ ଖାଇବା ଆଶାରେ ନେଇଯାଇଥିଲେ। ବହୁତ ଖୋଜାଖୋଜି କରିବା ପରେ ହତବୁଦ୍ଧିକୁ ମାତ୍ର ଗୋଟିଏ ମାତ୍ର ଶାମୁକା ମିଳିଲା ଏବଂ ତାକୁ ନେଇ ସେ ତା ସ୍ତ୍ରୀକୁ ଦେଲା। ହତବୁଦ୍ଧିର ସ୍ତ୍ରୀ ହତବୁଦ୍ଧି ଉପରେ ବହୁତ ରାଗି ଯାଇଥିଲା ଏବଂ ସେ ରାଗରେ ସେହି ଶାମୁକାକୁ
ଖୁବ୍ ଜୋରରେ ଅଗଣା ଆଡ଼କୁ ଫିଙ୍ଗିଦେଲା। ଶୁଖିଲା ଶାମୁକାଟି ଚଟାଣରେ ମାଡ଼ ହୋଇ ଦୁଇ ଫାଳ ହୋଇଗଲା ଏବଂ ସେଥିରୁ 3-4ଟି ସୁନେଲି ରଙ୍ଗର ମୋତି ପଥର ବାହାରି ଆସିଲା। ଏହା ଦେଖି ସ୍ୱାମୀ ସ୍ତ୍ରୀ ଯେତିକି ଖୁସି ହେଲେ ତାଠାରୁ ଅଧିକ ଦୁଃଖୀ ହେଲେ। ସବୁତକ ଶାମୁକା ଆମ ପାଖରେ ଥିଲେ କେତେ ଯେ ମୋତି ମିଳିଥାନ୍ତା ତାହା ସେମାନେ ବାରମ୍ବାର ପରସ୍ପରକୁ କହୁଥିଲେ। ବୋଧହୁଏ ସେମାନଙ୍କର ଦାରିଦ୍ର୍ୟ ସବୁଦିନ ପାଇଁ ଚାଲି ଯାଇଥାନ୍ତା। ହତବୁଦ୍ଧି ଉପଲବ୍ଧି କଲା ତାର ଭାଗ୍ୟ ଅନୁକୂଳ ନଥିବାରୁ ତାକୁ ମିଳୁଥିବା ଧନ ମଧ୍ୟ ତା ହାତରୁ ଚାଲିଯାଉଛି। ତେଣୁ ଅଯଥାରେ ବିଚରା ଯକ୍ଷକୁ ବନ୍ଦୀ କରି ରଖି ବା ଲାଭ କ'ଣ? ତେଣୁ ସେ ସେହି ମୁହୂର୍ତ୍ତରେ ଯକ୍ଷକୁ ସେହି ଟୋକେଇରେ ଧରି ଯକ୍ଷ ରହୁଥିବା ଜାଗାରେ ପହଞ୍ଚିଗଲା ଏବଂ ନିଜର ଭୁଲ ପାଇଁ ଯକ୍ଷକୁ କ୍ଷମା ମାଗି ସେଠାରେ ଛାଡ଼ିଦେଲା ଏବଂ ଘରକୁ ଫେରିବା ପାଇଁ ବାହାରିଲା। ଯକ୍ଷ କାଠରିଆର ସରଳତାରେ ବହୁତ ଖୁସି ହୋଇଗଲା ଏବଂ ତାକୁ ଗୋଟିଏ ଧନର ଥଳି ଉପହାର ସ୍ୱରୂପ ଦେଲା ଏବଂ ସେହି ଧନର ସଦୁପଯୋଗ କରି ଖୁସିରେ ବଞ୍ଚିବା ପାଇଁ ପରାମର୍ଶ ଦେଇ ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଗଲା। ବନ୍ଧୁମାନେ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।